ନମସ୍କାର, ଜୟ ଜଗନ୍ନାଥ। କିଛି ଦିନ ହେବ ନିର୍ବାଚନ ସରିଛି। ନିର୍ବାଚନରେ ସବୁ ଦଳ ନିଜ ନିଜର ନିର୍ବାଚନ ଇସ୍ତାହାର ପ୍ରକାଶ କରିଥିଲେ ଏବଂ ଗୋଟେ ଖାସର ବିଷୟ ଥିଲା, ନିର୍ବାଚନରେ ଓଡ଼ିଶାର ଅସ୍ମିତାର ପ୍ରଶ୍ନ ଥିଲା, ଓଡ଼ିଶାର ଅସ୍ମିତାକୁ ବଞ୍ଚେଇବାର ପ୍ରଶ୍ନ ଥିଲା, ଓଡ଼ିଶାର ଅସ୍ମିତାର ରକ୍ଷାର ପ୍ରଶ୍ନ ଥିଲା, ଯାହାକି ଆଜି ଓଡ଼ିଶାବାସୀ ତାଙ୍କର ବହୁମତ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଦାନ କଲେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ଦା ଯେ କି ଓଡ଼ିଶାର ଅସ୍ମିତାର ବଞ୍ଚେଇବାର ମୁଦ୍ଦା ନେଇକି ଆଜି ଓଡ଼ିଶାରେ ସରକାର ଗଠନ କରିପାରିଛି। କିନ୍ତୁ ଏକ ଦୁଃଖ ପରିତାପର ବିଷୟ, ଆଜି ଯେତେବେଳେ ସେଇ ଓଡ଼ିଶାର ଅସ୍ମିତା କଥା ଭାବିବାକୁ ପଡୁଛି, ଆମେ ଗୋଟେ ସାଧାରଣ ନାଗରିକ ହିସାବରେ, ସାଧାରଣ ମଣିଷ ହିସାବରେ ଓଡ଼ିଶାର ଅସ୍ମିତା କଥା ଭାବିବାକୁ ପଡୁଛି। ଆଜି ଯେତେବେଳେ ରାଜ୍ୟପାଳଙ୍କ ପୁଅ, ଆମ ଓଡ଼ିଶାର ପୁଅ ପୋଲିସ ଅଫିସରକୁ ଯେତେବେଳେ ମାଡ଼ ମାରିଲା, ଅନ୍ୟ ରାଜ୍ୟର ପିଲାଟି ଆଜି ଓଡ଼ିଶାର ପିଲାକୁ ମାଡ଼ ମାରିଛି, ପୁଣି ରାଜ୍ୟର ସର୍ବୋଚ୍ଚ ପଦବୀରେ ଥିବା ରାଜ୍ୟପାଳଙ୍କ ପୁଅ ସିଏ, ଭାରତୀୟ ଜନତା ପାର୍ଟିର, ସେ ଯେତେବେଳେ ଓଡ଼ିଶାର ଅସ୍ମିତାକୁ କୁଠାରଘାତ କରିଛି, ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ କୁଆଡେ ଗଲେ? ଯୋଉ ବଡ ପଣ୍ଡା ମାନେ ବୋଲାଉଥିଲେ ଓଡ଼ିଶାର ଅସ୍ମିତା କଥା, ଆଜି ଏକ ଦୁଃଖ ଲାଗୁଛି, ଓଡ଼ିଶାର ଅସ୍ମିତା କେଉଁ ଦିଗକୁ ଗତି କରୁଛି। କାରଣ କହିବାର ତାତ୍ପର୍ଯ୍ୟ, ଆପଣ ମାନେ କହିଥିଲେ ଓଡ଼ିଶାର ଅସ୍ମିତାକୁ ନେଇକି, କହିଥିବାରୁ ଆଜି ଆପଣ ମାନଙ୍କୁ ଓଡ଼ିଶାର ଅସ୍ମିତା ଯୋଗୁରୁ ଭୋଟଟା ମିଳିଲା। ଦୟାକରି ଯଦି ଓଡ଼ିଶା ଅସ୍ମିତାକୁ ବଞ୍ଚେଇବାର ଅଛି, ତାହେଲେ ସର୍ବପ୍ରଥମେ ଯେଉଁ ପୋଲିସ ଅଫିସରକୁ ମାଡ଼ ହୋଇଛି ତାକୁ ପ୍ରଥମେ ନ୍ୟାୟ ମିଳୁ। ନିଶ୍ଚିନ୍ତ ଭାବରେ ଆମେ ଭାବିପାରିବୁ ଯେ ଆପଣ ଓଡ଼ିଶାର ଅସ୍ମିତାକୁ ବଞ୍ଚେଇଲେ ଏବଂ ଆଇନ ଶୃଙ୍ଖଳାକୁ ବଞ୍ଚେଇବା ପାଇଁ କିଛି କାର୍ଯ୍ୟ କଲେ। କେବଳ ଏହା ନୁହେଁ, ଭାରତୀୟ ଜନତା ପାର୍ଟି, ଏକ ଦୁଃଖ ଲାଗୁଛି, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଇଲେକ୍ସନ ଆଗରୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଇଲେକ୍ସନ ଇସ୍ତାହାରରେ ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଏବଂ ଭାରତୀୟ ଜନତା ପାର୍ଟିର ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ହୁଅନ୍ତୁ, ସେ ମଧ୍ୟ ଓଡ଼ିଶାକୁ ଆସି ପ୍ରଚାର ସମୟରେ ଯେଉଁ କଥା କହିଥିଲେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ, ଓଡ଼ିଶାକୁ ସର୍ବୋଚ୍ଚ ରାଜ୍ୟ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତି କୁଆଡେ ଗଲା? ଯେତେବେଳେ କେନ୍ଦ୍ର ବଜେଟ ବାହାରିଲା, ବିହାର ହେଉ, ଆନ୍ଧ୍ରପ୍ରଦେଶ ହେଉ, ତାଙ୍କୁ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟର ହିସାବରେ ଯେତେବେଳେ ସ୍ୱତନ୍ତ୍ର ବଜେଟ ଦିଆଗଲା, କିନ୍ତୁ ଓଡ଼ିଶାରୁ ଓଡ଼ିଶାବାସୀଙ୍କ ଭୋଟରେ ଯେତେବେଳେ ଆପଣମାନେ 20ଟି ସାଂସଦ ନେଇକି କଣ ପ୍ରଦାନ କଲେ ଆପଣ? ତାହେଲେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି କଣ ଝୁମଲା କି? ବିଗତ ଦିନରେ ଯୋଉ ବିରୋଧୀ ଦଳ କହୁଥିଲେ ବିଜେପିର ପ୍ରତିଶ୍ରୁତି ଝୁମଲା ଏକ, ଆପଣ ସେଇ ପ୍ରତିଶ୍ରୁତି କି ନ ପୂରଣ କରିପାରିଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆପଣଙ୍କୁ ଝୁମଲା ସରକାର ବୋଲି ସାଧାରଣ ଜନତା ଏତିକି ମଧ୍ୟ କହିବାକୁ ପଛେଇବନି। ଦୟାକରି ମୁଁ ଅନୁରୋଧ କରୁଛି, ବିଜେପିର ଓଡ଼ିଶାର ନେତା ହେଉ କିମ୍ବା ଭାରତର ସର୍ବୋଚ୍ଚ ନେତା ହୁଅନ୍ତୁ, ସବୁ ନେତା ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ଯାହା ବି ଦେଇଥିଲେ, ଆଜି ଭତ୍ତା ବଢିବା କଥା ହେଉ କିମ୍ବା ଆଜି ସୁଭଦ୍ରା ଯୋଜନା କଥା ହେଉ କିମ୍ବା ଇଲେକ୍ଟ୍ରିକ ବିଲ୍ ଛାଡ କଥା ହେଉ, ଇଲେକ୍ଟ୍ରିକ ବିଲ୍, ଇଲେକ୍ଟ୍ରିକ ଏକ ଗୋଟେ ମୌଳିକ ଆବଶ୍ୟକ ସମସ୍ତଙ୍କର, କିନ୍ତୁ ସେଇ ଯୋଉ ବିଲ୍ କୁ ଛାଡ କରିବା ପାଇଁ ଆପଣ ଯୋଉ ପ୍ରତିଶ୍ରୁତି ଦେଲେ, ଏ ପ୍ରତିଶ୍ରୁତିକୁ ଆଗ ପୂରଣ କରନ୍ତୁ। ନହେଲେ ଏ ଓଡ଼ିଶାବାସୀ ବିଗତ ଦିନରେ ଆପଣଙ୍କୁ ଉଚିତ ଜବାବ ଦେବେ ଏବଂ ଆପଣ ଏ ଯୋଉ ଓଡ଼ିଶାବାସୀ ଯୋଉ ଭରସାରେ ଆପଣଙ୍କୁ ଭୋଟ ଦେଇଥିଲେ, ସେ ଭୋଟ ବୋଧହୁଏ ଅଲଗା ଦଳ ସପକ୍ଷରେ ଯିବ। ଆପଣ ଭାରତୀୟ ଜନତା ପାର୍ଟି ପୁଣି ଓଡ଼ିଶାରୁ ଲୋପ ପାଇବା ପାଇଁ ଆଉ କମ ସମୟ ଲାଗିବ। ଦୟାକରି ମୁଁ ଅନୁରୋଧ କରୁଛି, ଆପଣ ବହୁତ ଦିନ ପରେ ସରକାର ଗଠନ କରିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ନିଶ୍ଚିନ୍ତ ଭାବରେ ଆଗକୁ ଆସନ୍ତୁ। ଆଗ ପ୍ରତିଶ୍ରୁତି ପାଳନ କରନ୍ତୁ, ପରେ ଆଉ କଣ କରିବି। ଯେତେବେଳେ ଆଜି ନବୀନ ବାବୁଙ୍କର ଯେକୌଣସି ଯୋଜନା, ବିଗତ ଦିନରେ ଯୋଉ ବିଜୁ ଜନତା ଦଳ ସରକାର ଥିଲା, ସେ ସରକାର ସମୟରେ ଯୋଉ ଯୋଜନା, ସେ ଯୋଜନାକୁ ଆପଣ ରଙ୍ଗ ମାରିବା ଦ୍ଵାରା, ନାଁ ବଦଳିବା ଦ୍ଵାରା କେବେ ହେଲେ ଲୋକଙ୍କ ମନରୁ ଯିବ ନାହିଁ। ଆଜି ଲୋକ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର କଣ ଯୋଜନା, ଲୋକ ଜାଣିଛନ୍ତି ବିଜୁ ଜନତା ଦଳ ଥିବା ସମୟରେ, ସରକାର ଥିବା ସମୟରେ ତାର କଣ ଯୋଜନା। ଆପଣ ନାମ ବଦଳେଇ ଦେଲେ ଲୋକ କୌଣସି ମତରେ ଭୁଲିଯିବେ ନାହିଁ ସେ ଯୋଜନାକୁ। ପାରୁଛନ୍ତି ଯଦି ନୂଆ ଯୋଜନା ବାହାର କରନ୍ତୁ, ନୂଆ କାର୍ଯ୍ୟରେ ଆପଣ ମାନେ ସହଯୋଗ କରି ଆଗକୁ ବଢନ୍ତୁ। ଦୟାକରି ମୁଁ ଶେଷରେ ଏତିକି କଥା କହୁଛି, ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କୁ, ଯେଉଁ ନିର୍ବାଚନ ସମୟରେ ଯେଉଁ ଇସ୍ତାହାର ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ପ୍ରଥମେ ପାଳନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଏବଂ ଆପଣଙ୍କ ଦଳର ମଙ୍ଗଳ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।